ମୁଁ କାଲି ନିଜେ 70 ଟଙ୍କା ଦେଇକି କିଣିକି ଆଣିଛି, ଆଉ 35 ଟଙ୍କାରେ ପାଉଛି, ମାନେ ଏଇଟା ସୁବିଧା ଆଉ କ'ଣ। ବାତ୍ୟା ପାଇଁ ମାନେ ଦେଉଛନ୍ତି, ବାତ୍ୟା ପାଇଁ କେବଳ, ଆଉ ତ କିଛି ହୁଏ ନାହିଁ। ନା ଏଇଟା ଯେଉଁ ମାର୍କେଟର ଚଢ଼ା ଦର ଆଗରୁ ଥିଲା ତାର ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କମେଇକି ଲୋକଙ୍କୁ ଦେଉଛି। ଆମେ ବର୍ତ୍ତମାନ ଆଣିଥିଲୁ ପାଖାପାଖି 1 ଟନ୍ ଭଳିଆ ମାଲ ଆଣିଥିଲୁ, ବର୍ତ୍ତମାନ ଆମର ପାଖାପାଖି ସରିଗଲାଣି, ପାଖାପାଖି 8 କେଜି ଭଳିଆ ସରିଗଲାଣି ଅଲରେଡ଼ି। ବାତ୍ୟା ଦାନା ପାଇଁ ବର୍ତ୍ତମାନ ସବୁଠି ଚଢ଼ା ଦର, ପରିବା ମାର୍କେଟରେ 80 ତଳକୁ ପରିବା ମିଳୁନି, ଆଳୁ ହଉ ବା ପିଆଜ, କିନ୍ତୁ ବର୍ତ୍ତମାନ ଏଠି ସୁଲଭ ଦରରେ ପିଆଜ ମାତ୍ର 35 ଟଙ୍କାରେ ବିକ୍ରି ହେଉଛି। ଯିଏକି ଦେଖିପାରୁଥିବେ ଏଠି ବ୍ୟାନର୍ରେ ପୁରା ସିଧା ଲେଖା ହେଇଛି ପିଆଜ ପର୍ କେଜି 35 ଟଙ୍କା। ତାହେଲେ ଏଇ ଯେଉଁ 35 ଟଙ୍କାର ପିଆଜ ପାଇଁ ବର୍ତ୍ତମାନ ଏଠି ଲମ୍ବା ଭାବରେ ଲାଇନ୍ ଲାଗିଛନ୍ତି, ସମସ୍ତେ ଅପେକ୍ଷା ରହିଛନ୍ତି, ଅନେକ ଲୋକ ଗଲେଣି, ଆଉ କିଛି ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଯିଏ ବି ଦେଖୁଛନ୍ତି ଏଇ ଯେଉଁ ପିଆଜ 35 ଟଙ୍କା ଦେଖି, କାହିଁକିନା ମାର୍କେଟରେ ଯଦି 70-80 ଟଙ୍କା ତାହେଲେ 35 ଟଙ୍କାରେ କିଲେ ମିଳିଲେ କାହିଁ କିଏ ବା ନ କିଣିବ, ତେଣୁକରି ସେ ଆଶା ନେଇକି ସମସ୍ତେ ନିହାତି ଆସିଛନ୍ତି। ଭାଇ ତୁମେ ଗୋଟେ ଏଡ଼ ବଡ଼ ବ୍ୟାଗ୍ ଆଣିଛ, କେତେ କେଜି ପିଆଜ ନେବ? ଭାଇ ମୁହଁ ଖୋଲି କହିବ, ଭାଇ ତୁମେ ଦେଖ, ତୁମେ ଆଇଛ ମାନେ କହିବ, ତୁମେ କୁହ କେତେ ନେବ, ତାହେଲେ ଆମେ ତୁମକୁ ଦେବେନି ପିଆଜ, ଦେବେନି ତୁମକୁ କହିବନି। ଓ ମଉସା ତୁମେ 2-2 ବ୍ୟାଗ୍ ଆଣିଛ, କେତେ ପିଆଜ ନେବ? 2 କିଲୋ ମୋର ଦରକାର, ଏଡ଼ ବଡ଼ ବ୍ୟାଗ୍ରେ ଗୋଟେ ବ୍ୟାଗ୍ରେ କେଜି, ଆଉ ଗୋଟେ ବ୍ୟାଗ୍ ସେ ଖାଇବାକୁ ପଳେଇଲା, ପୁଅ କହିଲା ମୁଁ ଯାଉଛି ଖାଇବା ପାଇଁ, ନହେଲେ ପଳେଇଲାଣି ଆଉ, ପଳେଇଗଲାଣି ସିଏ, ଆଉ ମୋ ଲାଇନ୍ କଟିଗଲେ ମୁଁ ବାଧ୍ୟ ହେଇ ତୁମର 2 କିଲୋ ଧରିଯିବି ଆଉ। ଆଗରୁ କେତେ ଦେଉଥିଲେ, ଏବେ କେତେ କେଜି ଦେଉଛନ୍ତି? ନା ଆଗରୁ 3 କିଲୋ ଦେଉଥିଲେ, ଏବେ କ'ଣ 2 କିଲୋ କରିଦେଲେଣି ଆଉ, ତାପରେ ଗୋଟେ କେଜି କରିଦେବେ? ଆ ଯେଉଁ ଗୋଟେ କଲେ ସେ ଯାହା ଭାଗ୍ୟରେ ମିଳିବ ସେଇଟା ନେଇକି ଯିବାକୁ ପଡ଼ିବ। ଆଜି ଦେଖିଲେ ନା ନାଇଁ ଆଗରୁ ବି ଏମିତି ଗାଡ଼ି ଲାଗୁଛି? ନା ନା ଆଗରୁ ଗାଡ଼ି ଲାଗୁଥିଲା ଯେ, ଆଗରୁ 35 ଟଙ୍କା ନାଖା ସେପଟେ ଦେଉଥିଲେ ରବୀନ୍ଦ୍ରନାଥ ପାଖରେ, ସେଠୁ କେତେଥର ଆମେ ନେଇଛୁ, ଆଉ ଆଜି ଖବର ପାଇଲୁ ଯେ କି ଏଠି ଏ ଜାଗାରେ ଦିଆହେଉଛି ବୋଲି, ସେଥିପାଇଁ ଆସିଲୁ ଆଉ। ମାନେ ଖବର କେମିତି ପାଆନ୍ତି ଯେ ଏମିତି 35 ଟଙ୍କାରେ? ସବୁ ତ ଆଜିକାଲି ହେଇଗଲାଣି ଆଉ, ଲୋକମାନେ ଅମକେ ଜାଗାରେ ପିଆଜ ଦିଆହେଉଛି, ମାର୍କେଟରେ ତ 70 ଟଙ୍କା, ମୁଁ କାଲି ନିଜେ 70 ଟଙ୍କା ଦେଇକି କିଣିକି ଆଣିଛି, ଆଉ 35 ଟଙ୍କାରେ ପାଉଛି, ମାନେ ଏଇଟା ସୁବିଧା ଆଉ କ'ଣ। ଆପଣ କେତେ କେଜି ନେବେ? ଆପଣ ମୁଁ କହିପାରିବିନି, ଆମକୁ କହିପାରିବେନି ଆଜ୍ଞା। ଆପଣ 2 କେଜି ଦେଉଛନ୍ତି, 2 କେଜି ନେବି, ଆଉ କେତେ ନେବୁ? ଗୋଟେ ଏଇ ଯେଉଁ ବାତ୍ୟା ପାଇଁ ରେଟ୍ ନା ନାଇଁ, ଗୋଟେ ବାତ୍ୟା ପାଇଁ ମାନେ ଦେଉଛନ୍ତି, ବାତ୍ୟା ପାଇଁ କେବଳ, ଆଉ ତ କିଛି ହୁଏ ନାହିଁ, ବାତ୍ୟା ପାଇଁ ଦେଉଛନ୍ତି। ମାନେ ତୁମେ କେତେ କେଜି ନେବ? 3 କେଜି ମିଳୁଥିଲା, କ'ଣ 2 କେଜି ପଳେଇ ଆସିଲାଣି ମୋତେ, ଆଉ 3 କେଜି ଯଦି ନ ଦେବେ? ନ ଦେଲା କ'ଣ କରିବା, ଯାହା ଦେଲେ ତାହା ନେବା ଆଉ କ'ଣ କରିବା। ତମେ 2 କେଜି ଯେଉଁ ନେବ, ଏ ପିଆଜ ଗୁଡ଼ା ପୋଚି ପୋଚି ଆସିଲାଣି, ତମେ ନେଇ କରିବ କ'ଣ? ଯାହା ଆପଣ ଯାହା ଦେବେ ଆମେ ତାହା ନେଇକି ଯିବୁ, କିଛି ଅସୁବିଧା ନାହିଁ। ବିନା ପଇସାରେ ଦେଉନାହାନ୍ତି, ପଇସା ନେଇକି ଦେଉଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ପଇସା ଦିଅନ୍ତୁ, ଯାହା ଦେବେ ତାହା ନେଇକି ଯିବୁ ଆଉ। ତଥାପି କେଜି ନେବେ, 2 କେଜି କିନ୍ତୁ ନେବେ? ଆଜ୍ଞା ଆଜ୍ଞା, ଗୋଟେ ରଖିଦିଅନ୍ତୁ, ବାତ୍ୟା ଆସୁଛି, ବାତ୍ୟା ପାଇଁ ରଖିଦେଇଛି ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ହଉ। ଯେଉଁମାନେ ଖାସ କରିକି ଏଠି ବର୍ତ୍ତମାନ ଦିଆଯାଉଛି ଏଇ ଯେଉଁ ପିଆଜ ଦେଉଛନ୍ତି, ପିଆଜ ଅମଟନରେ, ସେମାନଙ୍କ ତ ଭାଇଙ୍କ ଭିତରେ ପାଟି ଲାଗିଲାଣି। ଭାଇ କ'ଣ ହେଲା, ଭାଇ କ'ଣ ହେଲା, କାହିଁ ଝଗଡ଼ା ଲାଗୁଛନ୍ତି? ଭାଇ ନା ଏ ଯେଉଁ ପିଆଜ 35 ଟଙ୍କା ପାଇଁ ଝଗଡ଼ାଟି ବି ପ୍ରାୟ ଟାଇମ୍ ଲାଗିଗଲେଣି, କ'ଣ ଆକ୍ଚୁଆଲି ପିଆଜଟା 35 ଟଙ୍କାରେ କାହିଁକି ଦିଆହେଉଛି, ଆଉ ଏଇଟା କାହା ତରଫରୁ ଦିଆହେଉଛି? ଏଇଟା ନାଫେଡ୍ ତରଫରୁ ଦିଆହେଉଛି, ଆଉ ପିଆଜଟା ଏଥିପାଇଁ ଦିଆହେଉଛି ଯେହେତୁ ମାର୍କେଟରେ ବର୍ତ୍ତମାନ ରେଟ୍ ଅଧିକା ଅଛି, ଲୋକ ସମସ୍ତେ କିଣିପାରୁନାହାନ୍ତି, ତାକୁ ଇଏ କରିବା ପାଇଁ ଏଇଟା ଦିଆହେଉଛି। ଇଲେକ୍ସନ୍ ଟାଇମ୍ରେ ସେମିତି ଆଳୁ ପିଆଜ ଅଟା ସିଏ ବି ସବୁ ଦିଆହେଉଥିଲା, ତାପରେ ସିଏ ବନ୍ଦ ହୋଇଗଲା, ପୁଣି ଆପଣଙ୍କର ଏଇଟା କ'ଣ ଏଇ ବାତ୍ୟା ପାଇଁ ଆସିଲା ନା ନାଇଁ, ଆଗରୁ ବି ଚାଲିଛି? ନା ଏଇଟା ଯେଉଁ ମାର୍କେଟର ଚଢ଼ା ଦର ଆଗରୁ ଥିଲା ତାର ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କମେଇକି ଲୋକଙ୍କୁ ଦେଉଛି। ଖାଲି ପିଆଜ ନା ଆଉ କିଛି? ନା ଆମର ଖାଲି ପିଆଜ, ଆଉ କିଛି ନା। ହଁ ସାର୍, କେତେ ଦିନ ହେଲା ଏମିତି ଦେଉଛନ୍ତି? ବର୍ତ୍ତମାନ ଏବେ ମାସେ ପ୍ଲସ୍ ହେଲାଣି। ସେ ପ୍ଲସ୍ ଭିତରେ ଏମିତି କାଁ ଭାଁ କାହିଁ ଦେଖିବାକୁ ପାଉଛନ୍ତି, ଆଉ କେଉଁ କେଉଁ ଜାଗା ଆପଣ? ଆମର ବହୁତ ଗୁଡ଼ାଏ ଭୁବନେଶ୍ୱରର ବହୁତ ଗୁଡ଼ାଏ ଲୋକେସନ୍ରେ ଦିଆହେଉଛି, ଜଷ୍ଟ ଲାଗି ଆମର ବର୍ତ୍ତମାନ 80% ସରିଗଲାଣି ଲୋକେସନ୍, ଆଉ ଅଳ୍ପ ଯୋଡ଼େ ଯେଉଁ ଅଛି ଇଏ ହେଉଛି ବର୍ତ୍ତମାନ ଆଜି ବାତ୍ୟା ପାଇଁ ବି ଏଇଭଳି ଭିଡ଼ ହୋଇଛି। କେବଳ ବାତ୍ୟାରେ ଯେହେତୁ ମାର୍କେଟରେ ବର୍ତ୍ତମାନ ଅଧିକା ରେଟ୍ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କମ୍ ଆସିଛି, ତେଣୁ ସେଥିପାଇଁ ଭିଡ଼ ଜୋରରେ ଆସିଛି। କିନ୍ତୁ ପିଆଜ ଗୁଡ଼ିକର କଣ୍ଡିସନ୍ ଟିକେ ବିଗିଡ଼ି ଯାଇଛି, ଓଦା ରହିଛି, ପୋଚିଗଲାଣି। ଆଗରୁ ଯେହେତୁ ସିଆଡ଼ୁ ଆସୁଛି, କାରଣ ଏଠୁ ପିଆଜ ତ ଆମ ଓଡ଼ିଶାରେ ଆମଦାନୀ ନାହିଁ ନା, ଯେହେତୁ ଆମର ବାହାରେ ଆସୁଛି, ଯେଉଁ ତା ଉପରେ ନଦୀ ହେଇକି ଆସୁଛି, ତେଣୁ ସେ ବିଷୟରେ ହେବ ଆଜ୍ଞା, ଟିକେ ହେବ ତାକୁ ଆମେ ସେଥିପାଇଁ ଲୋକ ଏଇଠି ରଖିକି ବାଛିକି ହିଁ ଦେଉଛୁ। ଏଇଟା କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। କେତେ ଲୋକ ବର୍ତ୍ତମାନ ସୁଦ୍ଧା ଆସିଲେ, କେତେ କେଜି ଆପଣ ପିଆଜ ଆଣିଥିଲେ? ଆମେ ବର୍ତ୍ତମାନ ଆଣିଥିଲୁ ପାଖାପାଖି 1 ଟନ୍ ଭଳିଆ ମାଲ ଆଣିଥିଲୁ, ବର୍ତ୍ତମାନ ଆମର ପାଖାପାଖି ସରିଗଲାଣି, ପାଖାପାଖି 8 କେଜି ଭଳିଆ ସରିଗଲାଣି ଅଲରେଡ଼ି।
आल्प हम अच्छी आई तीन सौ के जी अच्छी जोटा कि आम देवा चाहूचे पिज बाछुं भल पिज पैकेटिंग कर खराब पिज फोपड़ से जो खराब पिज तो फोपड़ देखी जी ना पुणी नहीं ना आम जो डंपियाड अच्छी से नहीं आम पकाचु आम बाहर अलिया कौन जगह करूँ से खराब पिज को ना पुणी तो रिसेलिंग हम ना ना रिसेलिंग होबार चान्स ना किए ना कह ना क्या दि जाए ना जेहेतु से पिज खराब होती लोक खराब जिन देवाक चाहूना आम जहाँ देव भल दे क्या जन गोटे पिज पाऊनी सी पिज ना चाहे पिज से तो यूज हो पार नहीं कौन लाभ ऊपर परसा से छड़े देखिए खाई ना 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 आज्ञा से ना चाट खाइले आज्ञा चाट खाइला देखी नए प्राय पोचा आलु गुपचुप्रे टीवी आप देखु पोचा आलु चकड़ा आप फेसबुक यूज करते जहाँ सोशल मीडिया देखु गोटे नर्माल पैसा तेणुक अच्छा आप जो पिज केमी देखुं जो पैंतीस टाइम बिक्री होपन कौन किणवे मु भावुल तो किणी एत लंबा लाइन देखिए पल जा नहीं समय ना पड़े मुझे भाविली कौन आगे लंबा लाइन देखिले कौन ना पिज पिज तो मार्केट रोच सतुरी टाँग ये पैंतीस टाँग मिलूँ तो भाविली किले दी किले जहाँ मिले नहीं जी आज्ञा मंत्री कहते जे कहीं अधिक दाम बिकि पार ना जी बिकर आम रेड करूँ फाइन पकेबू कि बाद सतुरी टकर बिक्री हो मंत्री कहते अफिसर जानूं सब जानूं मंत्री मानते मंत्री कहते पैंतीस टाँग ना बेसी दाम बिक्री हेनी कि बिक्री होमती आप बिक्री केमी हो मंत्री भी जानूं अफिसर भी जानते समस्ते जानूं बिक्री हो प्रकृत जो मार्केट अधिक रेट जो चढ़ा दर में बिक्री होपर गोटे रैपिड फोर्स गोटे सिस्टम रेडी हवा दरकार केमें भी दोषी निजे भी जोटि किले दरकार जार आप देखिए बात्या टाइम पाँच पाँच किलो नहीं जाते से देखले आ बढ़िया सेल होती दे दि चढ़ दि आ सब जगह तो जा सरकारी अफसर मैंने चेक करना ना सब बड़े तो चेक करना जे आसे थे बुलीगले चेक करदे पलैले अवस्था भाई आपण मैंने पिज दौंटे मैंने अच्छा पिज के जी लाखे दि जाऊँगी केते पिज आज्ञा दी किलो तीन किलो दौ आज्ञा कौन दी किलो दौन ना तीन किलो आज्ञा कौन दी किलो दौ आज्ञा आगे तीन किलो दौले आज्ञा एवं कौन दी किलो आज्ञा दौ मैंने आप आगे दी किलो तीन किलो दौले दी किलो कमेदे ना एक्चुअली हाँ टी जेहतु लोक भिड़ा तेणु बाध्य कम पड़ा कारण आम चाहूँ सब लोक मिलू जेहेतु आगुरी लोक ना टे पाईले जेहेतु ये अच्छा तेणु अधिका लोक आम समस्त देवाक चाहूँ आ भितर गोटे कथा हो सब दिन जेहेतु आपण मैंने आसहत भाव मार्केट में पिज समस्त पाखे पहुँचा को गोटे पर्टिकुलर प्लेस कहीं रखुना जे जोटी की लोक मैंने जानवे ना ये जगह ये टाइम दिह से टाइम हिसाब से लोक मैंने आसिक पहुँच ना एक्चुअली जेहेतु आम गवर्नमेंटर रूल अच्छी आमको सब लोकेसन कभरेज करने को देखो आपणकर नुआ गाँ जो धौली अच्छी से आसपर नहीं जगह को तेणु आमको सेपट को भी जीवाक पड़ू जो मैंने खंडगिरी डिस्टेंस मेंटेन जेहतु होमें से जगह डिस्टेंस डिस्टेंस जाऊँ सबुद गोटे लोकेसन हो पार आम डेली रखीचु टेन लोकेसन दसटा लोकेसन भुवनेश्वर आम बुल आमर जेहतु अल ओडा दिहे कटक भी दिहे आपंकर बालेश्वर से दिहे भद्रक दिहे सब जगह दिहे अच्छा भुवनेश्वर पर डे के गाड़ी एमती बाहर भुवनेश्वर पर डे आम दसटा गाड़ी जाऊँ हाँ दसटा लोकेसन पर दिन लोकेसन गोटे गोटे गाड़ी हाँ, ता बाद भी लोक माने माने काली कहते जड़े जे काली कड़े ये आग को ट्राफिक पाखे दिहला आज ये दिहे सब जगह विभिन्न जगह विभिन्न प्रकार लोकेसन में नहीं दिहे सेमती नुह गोटे लोकेसन काली भी आम जयदेव दिहला तापर दिखाई आम नुआ साई सब जगह विभिन्न जगह आम लोकेसन सब जगह जेहेतु आम यहाँ कंटिन्यू चली तेणु आम विभिन्न लोकेसन दिहे आज्ञा आप कौन कहे खाली पियाज नहीं पियाज नहीं भाई आप पियाज ने खुशी लगे हाँ खुशी लगुच पैंतीस के जी पैंतीस टकर गोटे के जी रात टाइम जो बाहर चढ़ा रेट टू जाऊ शस्तार मिल हाँ शस्त मिलूँ भल लगे से आगुरी गोटे मझे जमीक पियाज सहित अटा भी मिलूला डाली भी मिलूला भारत डाली भारत पियाज भारत अटा से सबुटा जो आसाला गोटे प्रकार सुविधा भी लोक मूँ मिलूला कि अचानक सेटा बंद हो गला तो से जगह से भाई भाव में भी से गाड़ा भी आउ थे चालू हवा दरकार कि ना मुझे विषय जानी आज कौन दिहला आगे मुझे एवं खाली देखुची पिज दिहे तुम्हें पिज मुझे नहीं भाई आप भारत डाली कि भारत अटा कि ना ना मुझे प्रथम आप शुणु
ମୁଁ କେବେ ଦେଖିନି। ମାନେ ଇଲେକ୍ସନ ଟାଇମ୍ରେ ଗାଡ଼ି ବୁଲୁଥିଲେ ଆପଣ ଜାଣିନା? ନା ସେଇଟା ମୁଁ ଦେଖିନି ଜାଣିନି, କିନ୍ତୁ ପିଆଜଟା ମୁଁ ଦେଖିଲିନି ଦୁଇ ଥର ଏଇ ଜାଗାରେ ଏଇ ଲୋକେସନ୍ରେ ଦୁଇ ଥର ମିଳିଲାଣି। ଭଲ ହେଲା ଆଉ 35 ଟଙ୍କାରେ ଭଲ ବାତ୍ୟା ପାଇଁ ଯେଉଁ ମହର ପିଆଜ 65-70 ବଜାରରେ ବର୍ତ୍ତମାନ ଏଠି 35 ମିଳୁଛି, ଲୋକମାନେ ଟିକେ ଖୁସି ହେବେ ପିଇଲେ ଭାବିଲେ। ଯାହା ବି ହଉ ବାତ୍ୟା ସମୟରେ 35 ଟଙ୍କାରେ ପିଆଜ କିଲୋ, ଲୋକେସନ୍ ବଦଳୁ କି ଯାହା ହେଉଛି ହଉ, କିନ୍ତୁ ମାର୍କେଟର ଯେଉଁ ଚଢ଼ା ଦର ଅଛି ସେ ଚଢ଼ା ଦର ଭିତରେ ଏଇ ଯେଉଁ 35 ଟଙ୍କାରେ ପିଆଜ ମିଳିବାଟା ନିହାତି ଭାବରେ ଗୋଟେ ଗ୍ରାହକଙ୍କ ପାଇଁ ବି ଆଶ୍ୱସ୍ତି। ଆଉ ଯେଉଁ ଯେଉଁ ଲୋକେସନ୍ରେ ଧରନି ଆପଣମାନେ ପାଉଛନ୍ତି ତାହେଲେ ନିହାତି ଏ ସୁବିଧାର ଫାଇଦା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।